ସାଙ୍ଗମାନେ ଦେଖ ଏଠି ସବୁ ରାତି କେଟା ହେଲାଣି 9ଟା ହେଲାଣି ଏଠି ଦଣ୍ଡା ଏଠି କିଛି ନାହିଁ ଦେଖୁଛ ଏଠି ଆମର କଣ ହଉଛି ନା ଦେଖ ଏଠି କଣ ହଉଛି ଏଠି ଚାଲିଛି ସବୁ ଆମର ଏଇଟୁକା ଦେଖ ଏଠି ଇଏ ଆନା ହଉଛି କଣ ବାବୁନି ଏ ସବୁ ଚାଲିଛି ଆମର ଏଠି ଦେଖ ପାର୍ଟି ଏ ଗୁରୁ ଗୁରୁ ହେଲା ଏଇଠି ଆମର ଚନାଇ ଏଇଠି ଆମର ତ ମୁହଁଟା ଦେଖା ହଉନି ବବୁନି ଏସବୁ ଚାଲିଛି ହେଲା ହଉ ଏଇଠି ଦେଖ ଭାଇ ଭାଇ ମାନେ ଆମର ପାର୍ଟି ହେଇସାରିଲା ପରେ ପିଲାଙ୍କ ଅବସ୍ଥା ସବୁ ଦେଖ ଏଇଠି ଦେଖ ହ୍ୟାଲୋ ବବୁନି ଏଇଠି ଗୁରୁ ଏଇଠି ଦେଖ ଏଠି ଚାଲିଛି ସବୁ ପାର୍ଟି ହେଇସାରିଲା ପରେ ହେଲା ଦେଖୁଛ ପିଲାଙ୍କ ଅବସ୍ଥା ସବୁ ଏଇଠି ଦେଖ ଭାଇ ये धुआं टिके आई मीन दो नो केयर ଦେଖ ଏଇଠି ଗାଡି ଥାନା ଗାଡି ଏଇଠି ବସଛୁ ସବୁ ଦେଖ ଏଇଠି